ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ମୁଁ ଭିଡ଼ିଓ କରେ, କିନ୍ତୁ ଆଜି ଗୋଟେ ଭିଡ଼ିଓ ଏମିତି କରିବି, ନିଶ୍ଚିତ ଭାବେ କ'ଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆପଣ କହିବେ, "ଇଏ ଏମିତି କ'ଣ କହୁଛନ୍ତି?" ହଁ ଆଜ୍ଞା, ଆଜି ଏମିତି ଜଣଙ୍କ ସହିତ ଭିଡ଼ିଓ କରିବି, ସେ କେବଳ ୟୁଟ୍ୟୁବରେ ଫେମସ୍ ନୁହେଁ, ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟିଭି ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲରେ, କେବଳ ଓଡ଼ିଶାରେ ମଧ୍ୟ ନୁହେଁ, ସାରା ବିଶ୍ୱରେ ସିଏ ପରିଚିତ। ସିଏ ଆମ ସମସ୍ତଙ୍କର ପ୍ରିୟ ଜଗନ୍ନାଥ। ଜଗନ୍ନାଥଙ୍କ ସହିତ ଭିଡ଼ିଓ କରୁଛି ଆଉ କରିବାର କାରଣ ମଧ୍ୟ ଅନେକ ଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଆଉ ଜଗନ୍ନାଥ ହସ ହସ ମୁହଁରେ ଆମର ମଙ୍ଗଳ କାମନା କରନ୍ତି। ସବୁବେଳେ ଆଖି ତାଙ୍କର ପଲକ ପଡ଼େ ନା। ଜଗନ୍ନାଥଙ୍କର ସବୁବେଳେ ଏମିତି ଅନେଇ ରହିଥାନ୍ତି ଭକ୍ତମାନଙ୍କୁ କଲ୍ୟାଣ ପାଇଁ, ମଙ୍ଗଳ ପାଇଁ। ଆଜି ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖ, ସିଂହାସନରୁ ଛାଡ଼ି, ଏଇ ସିଂହାସନର ଆମର ପ୍ରଭୁ ବସିଥିଲେ, କାଳିଆ ସାନ୍ତେ ବସିଥିଲେ ଭାଇ ଭଉଣୀଙ୍କ ସହିତ, ଏଠି ଛାଡ଼ିକି ଦେଖନ୍ତୁ, ଏଠି ଆଜି ଜ୍ୱରରେ କେମିତି ଥରୁଛନ୍ତି। ଆଜି ଯେଉଁ ପ୍ରଭୁ ଚକାନୟନରେ ସବୁବେଳେ ଅନେଇଥାନ୍ତି, କେବେ ଶୁଅନ୍ତିନି ଭକ୍ତଙ୍କର ମଙ୍ଗଳ ପାଇଁ, ଆଜି ସେଇ ଚକାନୟନ ଜ୍ୱରରେ କମ୍ପୁଛନ୍ତି। କପଡ଼ା ଭିତରେ ଶୋଇଛନ୍ତି, ପଲକ ତାଙ୍କର ପଡ଼ିଯାଉଛି ଜ୍ୱରରେ। ଆପଣ କ'ଣ ଭାବୁଛନ୍ତି ପ୍ରଭୁ, ଆମେ ଆପଣଙ୍କ ହାତ ଏଇ ସମୟରେ ଛାଡ଼ିଦେବୁ? କେବେ ନୁହେଁ ପ୍ରଭୁ। ଆପଣ କୋଟି ଓଡ଼ିଆଙ୍କ ମଉଡ଼ମଣି, ସାରା ବ୍ରହ୍ମାଣ୍ଡର ନାୟକ। ଯେତେବେଳେ ଆପଣ ଆଖି ପଲକ ନ ପକେଇ ଆମମାନଙ୍କ ମଙ୍ଗଳ କାମନା କରନ୍ତି, ଆମେ ସେମିତି ଆଜି ଅସ୍ତବ୍ୟସ୍ତ ହେଇ ପଡ଼ିଛୁ ପ୍ରଭୁ ମଣିମା। ଆମେ ମଧ୍ୟ ସୂର୍ଯ୍ୟଚନ୍ଦ୍ରଙ୍କୁ ସବୁବେଳେ ହାତ ଯୋଡ଼ି ଡାକୁଛୁ, ଆମ ମହାପ୍ରଭୁଙ୍କୁ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ। ଯେଉଁ ଜ୍ୱର ହେଇଛି, ଆପଣଙ୍କୁ ଶୀଘ୍ର ଭଲ ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି ପ୍ରଭୁ। ଆମେ ସବୁବେଳେ ସଦା ସର୍ବଦା ଆପଣଙ୍କୁ ଭଲ ପାଇଁ ଅପେକ୍ଷା କରିଛୁ ଏବଂ ଆପଣ କେବେ ଶୀଘ୍ର ଶୀଘ୍ର ଭଲ ହେବେ ଏବଂ ସେମିତି ହସ ହସ ମୁହଁରେ ଆମକୁ ଅନେଇବେ। ଶୀଘ୍ର ଶୀଘ୍ର ଆପଣ ଭଲ ହେଇଯାଆନ୍ତୁ ପ୍ରଭୁ। ରଥଯାତ୍ରାକୁ ପଳେଇ ଆସିବେ, ରଥରେ ବସି ବିରାଜମାନ ହେବେ। ଆପଣଙ୍କ ଅପଲବା ଦୃଶ୍ୟ ଦେଖି ଆମେ ଖୁସି ହେବୁ। ଆଉ ସେଇ ସମୟରେ ଦେଖନ୍ତୁ, ମୁଁ ସେଇଥିପାଇଁ ଆଜି କହୁଥିଲି, ଆପଣ ଭାବୁଥିବେ ଏ ଏମିତି କ'ଣ କହୁଛନ୍ତି। କହିବାର ଅନେକ କାରଣ ଅଛି, କାହିଁକି ନା ସତରେ କାହିଁକି କେଜାଣି କାଳିଆ ସାଆନ୍ତ ମୁହଁ ଯେତେବେଳେ ଦେଖି ପୂଜା କରେ ଯାଏ, ସେତେବେଳେ ବହୁତ ଖୁସି ଲାଗେ ଆଜ୍ଞା। ଆଉ କିଛି ଦିନ ହେଲେ ଯେତେବେଳେ ଭଗବାନ ଜ୍ୱରରେ ପଡ଼ିଛନ୍ତି, ଆଜି ଘୋଡ଼େଇ ହେଇ ଶୋଇଛନ୍ତି, ଆଜି ଆଖିରୁ ଲୁହ ଝରି ଯାଉଛି, କାହିଁକିନା ଠାକୁରଙ୍କ ଚକାନୟନ ଦୃଶ୍ୟ ଦେଖିପାରୁନି। ଯେତେବେଳେ ବି ପୂଜା କରେ, ସବୁବେଳେ ଖୁସି ଲାଗେ। ଯେତେ ଦୁଃଖରେ ଥାଏ ନା କାହିଁ, ତାଙ୍କ ମୁହଁକୁ ଦେଖିଦେଲେ ଖୁସି ଲାଗେ। ଆଜି ମୋ କାଳିଆ ସାଆନ୍ତ ତାଙ୍କ ଭାଇ ଭଉଣୀଙ୍କ ସହିତ ଆଜି ଜ୍ୱରରେ କମ୍ପୁଛନ୍ତି, ଘୋଡ଼େଇ ହେଇ ରହିଛନ୍ତି। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ସେଇମାନଙ୍କ ପାଇଁ କହିବି, ଭଗବାନଙ୍କ ଯେମିତି ଅପୂର୍ବ ଲୀଳା, ଚକା ଆଖି ଖୋଲି ଦିନ ରାତି ଅହରହ ସବୁବେଳେ କେବେ ଶୁଅନ୍ତିନି, ସବୁବେଳେ ଭକ୍ତଙ୍କର ମଙ୍ଗଳ କାମନା କରନ୍ତି। ଆଜି ଦେଖିଲାକୁ ପ୍ରଭୁ ଜ୍ୱରରେ କମ୍ପୁଛନ୍ତି, ତାଙ୍କ ମୁହଁ ଆମେ ଦେଖିପାରୁନୁ। ୟାଠୁ କଷ୍ଟର ବିଷୟ ବୋଧେ ଆମ ପାଇଁ କିଛି ନୁହେଁ। ସମସ୍ତେ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବା, ଶୀଘ୍ର ଶୀଘ୍ର କେମିତି ଜଗନ୍ନାଥ ଆମର ମଣିମା କେମିତି ଭଲ ହେଇଯାଆନ୍ତୁ, ଜ୍ୱରରୁ ଭଲ ହେଇକି ପୁଣି ରଥକୁ ଆସନ୍ତୁ, ହସ ହସ ମୁହଁରେ ଆମକୁ ଦେଖନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମଙ୍ଗଳ କାମନା କରନ୍ତୁ, ଆମେ ଭଲ ରହିବା। ଆଉ ଭଗବାନଙ୍କ ପାଇଁ ସମସ୍ତେ ଆଜି ବ୍ୟଥିତ ଅଛନ୍ତି ଓଡ଼ିଶାବାସୀ କେବଳ।